ପବିତ୍ର ଭଞ୍ଜ ମାଟି ଏବଂ ଉତ୍କଳର ବଡ଼ପୁତ୍ର ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଦ୍ୱାଦଶ ସମାବର୍ତ୍ତନ ଉତ୍ସବ ମହା ସମାରୋହରେ ମଞ୍ଚାସୀନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଶ୍ରୀ ଗଣେଶୀଲାଲ ମହୋଦୟ, ଓଡ଼ିଶା ସରକାରଙ୍କର ବନ୍ୟ ପଶୁ ସମ୍ପଦ ବିକାଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ, ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ, ଉପସ୍ଥିତ ଜନପ୍ରତିନିଧିଗଣ, ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ସ୍ୱଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର ଜୁହାର। ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମୁଁ ଖୁବ୍ ଆନନ୍ଦିତ। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ସେହି ପୁଣ୍ୟଶଳ୍କ ମହାରାଜ ଉତ୍କଳର ପୁତ୍ର ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଉପାଧି ଓ ପଦକ ବିଜେତା ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ତଥା ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଉଛି। ବିଭିନ୍ନ କ୍ଷେତ୍ରରେ ଖ୍ୟାତିସମ୍ପନ୍ନ ବିଶିଷ୍ଟ ବ୍ୟକ୍ତିଗଣ ଯେଉଁମାନେ ସମ୍ମାନଜନକ ଡିଗ୍ରୀ ଲାଭ କରିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ କେବେ ମୟୂରଭଞ୍ଜର ମହାରାଜ ନଥିଲେ, କେବଳ ନଥିଲେ ସେ ରାଜର୍ଷି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଭାବରେ ନୂଆ ଓଡ଼ିଶା ଗଠନର ଅଗ୍ରଣୀ କର୍ଣ୍ଣଧାର ଥିଲେ। କଟକ ମେଡ଼ିକାଲ ସ୍କୁଲ, ଯାହା ଆଜି ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଭାବରେ ପରିଚିତ, ରେଭେନ୍ସା କଲେଜ, ଯାହା ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ, ଏବଂ ଉତ୍କଳ ସାହିତ୍ୟ ସମାଜ ଗୃହ, ଯାହା ଶ୍ରୀ ରାମଚନ୍ଦ୍ର ଭବନ ଭାବରେ ନାମିତ। ଓଡ଼ିଶାର ଏହିସବୁ ଐତିହାସିକ ଅନୁଷ୍ଠାନକୁ ମହାରାଜାଙ୍କର ଅତୁଳ ଅବଦାନ ରହିଛି। ସେହିପରି ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଆର୍ଥିକ ପୃଷ୍ଠପୋଷକତାରେ ଗୋପାଳ ଚନ୍ଦ୍ର ପରାଜଙ୍କ ଦ୍ୱାରା ପ୍ରଣୀତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରକାଶ ପାଇଥିଲା। ଏହା ମହାରାଜା ପ୍ରତାପ ଚନ୍ଦ୍ରଙ୍କ ପ୍ରସ୍ତାବ ଅନୁଯାୟୀ ତାଙ୍କ ଅଗ୍ରଜ ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ। ମୁଁ ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ଏବଂ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ସାନ୍ତାଳୀ ଭାଇ ଭଉଣୀମାନେ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରଦେଶରେ ବସବାସ କରନ୍ତି। ସେମାନଙ୍କର ଭାଷା ଥିଲା କିନ୍ତୁ ଲିପି ନଥିଲା। ମୟୂରଭଞ୍ଜ ମାଟିର ସୁପୁତ୍ର ପଣ୍ଡିତ ରଘୁନାଥ ମୁର୍ମୁ ଅଲଚିକି ଲିପି ଉଦ୍ଭାବନ କରି ସାନ୍ତାଳ ଭାଷାକୁ ନୂଆ ପରିଚୟ ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏହି ଲିପି ମାଧ୍ୟମରେ ସାନ୍ତାଳ ସମାଜର ରୀତିନୀତି, ପରମ୍ପରା, ଆଦର୍ଶ, ଜୀବନଶୈଳୀକୁ ଜୀବନ୍ତ ରଖିବା ପାଇଁ, ସଂରକ୍ଷିତ କରିଥିବା ସାନ୍ତାଳ ଭାଷାର ବିକାଶ କରିବା ପାଇଁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ସ୍ୱର୍ଗୀୟ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପ୍ରୋତ୍ସାହିତ କରିଥିଲେ, ଉତ୍ସାହିତ କରିଥିଲେ। ଏ କଥା ଆମେ ସବୁ ଜାଣୁ। ମୁଁ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଥିବାବେଳେ ଏହି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଉଦ୍ୟମ କରିଥିଲି। ସେଥିପାଇଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ସାକ୍ଷାତ କରିଥିଲି। ସାନ୍ତାଳୀ ଲୋକ ତାଙ୍କ ସଂସ୍କୃତି, ପରମ୍ପରା, ଭାଷା ଏବଂ ଲିପିକୁ ଜୀବନ୍ତ ରଖନ୍ତୁ।